ଲୁଇସିଙ୍ଗା ବ୍ଲକର ରାଘୁପଦର ବୋଲି ଗୋଟେ ଗାଁ ଅଛି, ଯେଉଁଟାକି ଉପରବାହାଲ ଜିପି ଅଣ୍ଡରରେ ଆସୁଛି। ଆଉ ତାର କିଛି ଲୋକ ଦାଦନ ସର୍ଦ୍ଦାରର ମାନେ କବ୍ଜାରେ ପଡ଼ିକିରି ସେମାନେ ମେଦକ ଡିଷ୍ଟ୍ରିକ୍ଟର ଗୋଟେ ବ୍ରିକ୍ କ୍ଲିନ୍ରେ କାମ କରିବା ପାଇଁ ଠକିକିରି ତାଙ୍କୁ ନେଇଯାଇଥିଲେ। ଆଉ ତାଙ୍କୁ ପାଖାପାଖି ବହୁତ ଦିନ ହେଲା ସେଠି ନିର୍ଯାତନା ଦେଉଥିଲେ ବୋଲି ମୋତେ ଖବର ହେଲା। ହଠାତ୍ ଦିନେ ରାତି 12ଟା ବେଳେ ମୋ ଗୋଟେ ଝିଅ, ମୋ ଗୋଟେ ଲେଡ଼ି ଜଣେ ଫୋନ୍ କଲେ ଯେ ଆମକୁ ସେମାନେ ଏଠି ଅଟକ କରିକି ରଖିଛନ୍ତି ଆଉ ନିର୍ଯାତନା ଦେଉଛନ୍ତି। ତୁରନ୍ତ ମୁଁ ସାଙ୍ଗେ ସାଙ୍ଗେ ସେ ମେଦକର ଏସ୍ ପି, କଲେକ୍ଟର ଆଉ ବିଶେଷ କରି ପଦ୍ମଶ୍ରୀ ଆୱାର୍ଡ଼ି ସୁନୀତା କ୍ରିଷ୍ଣନ, ତାଙ୍କୁ ଟ୍ୱିଟ୍ କରି ଜଣେଇଲି। ଜଣେଇଲା ପରେ 2 ଦିନ ପରେ, ଦିନେ ଭିତରେ ସେମାନେ ତୁରନ୍ତ ପ୍ରମ୍ପ୍ଟ ଆକ୍ସନ୍ ନେଇକି ଅପରେସନ୍ କଲେ ଆଉ ତାଙ୍କୁ ଗତକାଲି ରେସ୍କ୍ୟୁ ହେଇଛନ୍ ଆଉ ଟ୍ରେନ୍ରେ ବସେଇ ଦେଇଛନ୍। ଆସନ୍ତାକାଲି ବୋଧେ ସେମାନେ ବଲାଙ୍ଗୀରରେ ପହଞ୍ଚିଯିବେ। ନିଶ୍ଚିତ ଭାବରେ ମୁଇଁ ତେଲେଙ୍ଗାନା ସରକାରର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆଉ ମୋର ବିଶେଷ ବିଶେଷ ଧନ୍ୟବାଦ ଦେମି ପଦ୍ମଶ୍ରୀ ଆୱାର୍ଡ଼ି ସୁନୀତା କୃଷ୍ଣନଙ୍କୁ।